ମାଟି ଗୌରବ ସମ୍ମାନ 2023 ରମ୍ଭା ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଖଲିକୋଟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ରମ୍ଭା ସେବକ ସଂଘ ସଭାପତି ହରିକୃଷ୍ଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ମିଳିତ ସଭ୍ୟ ଓ ସଭ୍ୟଙ୍କୁ ନେଇ ସୋମରୟ ଫାଉଣ୍ଡେସନର ଆନୁକୂଲ୍ୟରେ ମାଟି ଗୌରବ ସମ୍ମାନ 2023 ଜୟଦେବ ଭବନ ଭୁବନେଶ୍ୱରଠାରେ ଅନୁଷ୍ଠିତ ସଭାରେ ସମାଜ ଉନ୍ନତିମୂଳକ ସେବାରେ ନିୟୋଜିତ ସମ୍ମାନାର୍ଥେ ସମ୍ବର୍ଦ୍ଧିତ କରାଯାଇଅଛି। ଖଲିକୋଟ ଏବଂ ରମ୍ଭା ଅଞ୍ଚଳର ସମାଜସେବୀଙ୍କ ମଧ୍ୟରୁ ସୁଶ୍ରୀ ରକ୍ତି ଦାସ ସମାଜସେବୀ ସ୍ୱାସ୍ଥ୍ୟ ସହାୟିକା, ଗୋପୀନାଥ ବେହେରା, ମହାଦେବ ମଲ୍ଲିକ, ପଞ୍ଚାନନ ସୁର, ଶ୍ରୀମତୀ ସୌଦାମିନୀ ମିଶ୍ର କବୟତ୍ରୀ, ଶ୍ରୀମତୀ ପ୍ରଭାତ କୁମାରୀ ଦାସ ବରିଷ୍ଠ ଶିକ୍ଷୟତ୍ରୀ, ହଳଧର ବେହେରା, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ବେହେରା ସମାଜସେବୀ ରମ୍ଭା, ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ ଅଧ୍ୟାପିକା କବୟତ୍ରୀ, ଶ୍ରୀମତୀ ବିଦ୍ୟୁତ୍ ପ୍ରଭା ଦାସ ବରିଷ୍ଠ ଶିକ୍ଷୟତ୍ରୀ କବି, ଶ୍ରୀମତୀ କୀର୍ତ୍ତିମଞ୍ଜରୀ ସାହୁ ରଞ୍ଜିତା କୁମାରୀ ଦାସ ଶିକ୍ଷୟତ୍ରୀ କବି, ଶ୍ରୀମତୀ ମମତା କୁମାରୀ ସୁଆର ଶିକ୍ଷୟତ୍ରୀ କବି, ଶ୍ରୀମତୀ ମମତା ପାଣିଗ୍ରାହୀ ଜଗନ୍ନାଥ ଦାସ ସମାଜସେବୀ ସମସ୍ତେ ନିଜ ନିଜର ଉତ୍ସର୍ଗୀତ ସେବା ପାଇଁ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ବକ୍ତା ରୂପେ ଓଡ଼ିଶା ନାଗରିକ ମହାମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନିତ ଅତିଥି ଓଟିଭି ନ୍ୟୁଜ୍ ଆଙ୍କର ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର, ସମ୍ମାନିତ ଅତିଥି ନ୍ୟୁରୋଲୋଜି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହେଶ ହାଜାରା, ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ନିର୍ଦ୍ଦେଶକ ମ୍ୟାଡାମ୍ ମୀରା ପରିଡ଼ା, ଅଲୁଟ ଟେଜି ମ୍ୟାଡାମ୍, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା, ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ସହ ସମରୟ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସମରୟ ସାର, ବିଧାୟକ ସୁରେଶ ରାଉତ ରାୟ ଓ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜନା ପର୍ବକୁ ଶ୍ରୀମତୀ ସୌଦାମିନୀ ମିଶ୍ର ଏବଂ ଶ୍ରୀମତୀ ମମତା ସୁଆର ସୁନ୍ଦର ଭାବରେ ସଞ୍ଚାଳନ କରିଥିବା ବେଳେ ଏପିଜେ ଅବଦୁଲ କଲାମ ଟ୍ରଷ୍ଟ ସଦସ୍ୟା ଶ୍ରୀମତୀ ବିଦ୍ୟୁତ୍ ପ୍ରଭା ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ ନ୍ୟୁଜ୍ ଓ ଡଟ୍ ଇନ୍।